ଏ କାହାଣୀ ଆକାଶର, ଜଣେ ଯୁବ ଫଟୋଗ୍ରାଫର, ଯାହାର କ୍ୟାମେରା ଲେନ୍ସ ସବୁବେଳେ ସୌନ୍ଦର୍ଯ୍ୟ ବଦଳରେ ଅନ୍ଧକାରକୁ ଖୋଜୁଥିଲା। ପରିତ୍ୟକ୍ତ ସ୍ଥାନ ଆଉ ସେହି ସ୍ଥାନମାନଙ୍କ ସହ ଯୋଡ଼ି ହେଇ ରହିଥିବା କାହାଣୀଗୁଡ଼ିକ ତାକୁ ଏକ ଅଜବ ନିଶାରେ ବାନ୍ଧି ରଖିଥିଲା। ତାର ଏହି ନିଶା ହିଁ ତାକୁ ସେହି ଅଭିଶପ୍ତ ସ୍ଥାନ ପର୍ଯ୍ୟନ୍ତ ଟାଣି ନେଇଥିଲା, ଯେଉଁଠାରୁ ଫେରିବାର କୌଣସି ରାସ୍ତା ନଥିଲା। ଆକାଶର କାନରେ ପଡ଼ିଲା ଓଡ଼ିଶାର ଏକ ଦୁର୍ଗମ ଜଙ୍ଗଲ ଭିତରେ ଲୁଚି ରହିଥିବା ଚନ୍ଦ୍ରକାନ୍ତ ପ୍ୟାଲେସ୍ ବିଷୟରେ। ଏକ ପୁରୁଣା ରାଜବାଡ଼ି, ଯାହା ଶହେ ଶହେ ବର୍ଷ ଧରି ସେହି ଘଞ୍ଚ ଜଙ୍ଗଲର ଅନ୍ଧକାରରେ ନିଜକୁ ଲୁଚାଇ ରଖିଥିଲା। କିମ୍ବଦନ୍ତୀ କହେ, ସେଠିକାର ରାଜା ଜଣେ ତନ୍ତ୍ର ସାଧକ ଥିଲେ ଏବଂ ଅମରତ୍ୱ ପାଇବାର ଲୋଭରେ ସେ ଏକ ଭୟଙ୍କର ଅମାନସିକ କାଣ୍ଡ କରିବସିଥିଲେ। ଗୋଟିଏ ରାତିରେ ସେହି ରାଜପ୍ରାସାଦରୁ ରାଜା, ରାଣୀ ଆଉ ତାଙ୍କର ପରିବାରର ସମସ୍ତ ସଦସ୍ୟ ରହସ୍ୟମୟ ଭାବେ ଉଭାନ ହୋଇଯାଇଥିଲେ। ସେହି ଦିନଠାରୁ ସେହି ରାଜବାଡ଼ି ଅଭିଶପ୍ତ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ସେମାନଙ୍କ ଅତୃପ୍ତ ଆତ୍ମା ଆଜି ବି ସେହି ପରିତ୍ୟକ୍ତ କାନ୍ଥଗୁଡ଼ିକ ଭିତରେ ଘୂରି ବୁଲୁଛନ୍ତି, ଏକ ଅନ୍ଧକାର ରୀତିନୀତିରେ ସବୁଦିନ ପାଇଁ ବନ୍ଦୀ ହୋଇ। କିନ୍ତୁ ଆକାଶ ପାଇଁ ଏହି ଭୟର କାହାଣୀଠାରୁ ଅଧିକ ଆକର୍ଷଣୀୟ ଥିଲା ଅନ୍ୟ ଗୋଟିଏ କଥା। ସେ ଶୁଣିଥିଲା ନିଷର୍ଦ୍ଧ ଫୁଲ ବିଷୟରେ, ଏକ ବିରଳ ଆଲୋକିତ ଫୁଲ, ଯାହା କେବଳ ବର୍ଷକ ଥରେ ଏକ ନିର୍ଦ୍ଦିଷ୍ଟ ଅମାବାସ୍ୟା ରାତିରେ ସେହି ରାଜବାଡ଼ିର ପ୍ରାଙ୍ଗଣରେ ଫୁଟିଥାଏ। କୁହାଯାଏ, ସେହି ଫୁଲ ସେହି ଅତୃପ୍ତ ଆତ୍ମାନଙ୍କ ଶକ୍ତିରୁ ହିଁ ଜୀବନ ପାଏ। ଆକାଶ ସ୍ଥିର କଲା, ସେ ହେବ ପ୍ରଥମ ବ୍ୟକ୍ତି ଯେ ଏହି ରହସ୍ୟମୟ ଫୁଲର ଫଟୋ ନିଜ କ୍ୟାମେରାରେ କଏଦ କରିବ। ଲୋକଙ୍କ ଚେତାବନୀ ତା ପାଇଁ କେବଳ ଅନ୍ଧବିଶ୍ୱାସ ଥିଲା। ସେହି ଘଞ୍ଚ ଜଙ୍ଗଲ ପାଖରେ ଥିବା ଛୋଟିଆ ଗାଁରେ ପହଞ୍ଚିଲା ଆକାଶ। କିନ୍ତୁ କେହି ବି ତାକୁ ସେହି ରାଜବାଡ଼ି ପର୍ଯ୍ୟନ୍ତ ରାସ୍ତା ଦେଖାଇବା ପାଇଁ ରାଜି ହେଲା ନାହିଁ। ସମସ୍ତଙ୍କ ଆଖିରେ ଥିଲା ଏକ ଅଜଣା ଭୟ। ଜଣେ ବୃଦ୍ଧ ତାକୁ ଦେଖି କହିଲେ, "ସେମାନେ ଅପେକ୍ଷା କରିଛନ୍ତି।" ଆକାଶ କେବଳ ସାମାନ୍ୟ ହସି ଦେଇଥିଲା। ତାର ଜିଦ୍ ତାକୁ ଏକାକୀ ସେହି ଅଜଣା ରାସ୍ତାରେ ଆଗକୁ ବଢ଼ିବା ପାଇଁ ବାଧ୍ୟ କଲା। ସନ୍ଧ୍ୟା ପୂର୍ବରୁ ଆକାଶ ପହଞ୍ଚିଗଲା ସେହି ରାଜବାଡ଼ି ସାମ୍ନାରେ। ଚନ୍ଦ୍ରକାନ୍ତ ପ୍ୟାଲେସ୍। ନାମ ଯେତିକି ସୁନ୍ଦର, ଦୃଶ୍ୟ ତାହାରୁ ଅଧିକ ଭୟଙ୍କର। ବିଶାଳ କଳା ପଡ଼ିଯାଇଥିବା କାନ୍ଥଲତା ଆଉ ଅନାବନା ଗଛରେ ଢଙ୍କି ହେଇ ରହିଥିଲା ତାର ଅଧିକାଂଶ ଭାଗ। ମୁଖ୍ୟ ଫାଟକ କଳଙ୍କି ଲାଗି ବନ୍ଦ ଥିଲା, କିନ୍ତୁ ଆକାଶର ସାମାନ୍ୟ ଠେଲାରେ ଏକ ଭୟଙ୍କର କର୍କଶ ଶବ୍ଦ କରି ତାହା ଖୋଲିଗଲା, ସତେ ଯେମିତି କେହି ତାକୁ ଭିତରକୁ ସ୍ୱାଗତ କରୁଥିଲା। ଭିତରେ ପାଦ ଦେଉ ଦେଉ ଏକ ଅଜବ ଶୀତଳତା ତାକୁ ସ୍ପର୍ଶ କଲା। ବାହାରର ଗରମଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ଥିଲା। ତାର ପଦଶବ୍ଦ ସେହି ବିଶାଳ ହଲରେ ପ୍ରତିଧ୍ୱନିତ ହେଉଥିଲା। ସବୁକିଛି ଧୂଳିରେ ଏକ ମୋଟା ଆସ୍ତରଣ ତଳେ ଢଙ୍କି ହୋଇ ରହିଥିଲା। ବଡ଼ ବଡ଼ ଆସବାବପତ୍ର ଉପରେ ଧଳ ଚାଦର ପଡ଼ିଥିଲା, ଯାହା ଦୂରରୁ ଦେଖିଲେ ଲାଗେ ସତେ ଯେମିତି ଅନେକ ଲୋକ ଚୁପଚାପ ବସି ରହିଛନ୍ତି। ଆକାଶ ତାର କ୍ୟାମେରା ବାହାର କଲା। ଫ୍ଲାସ୍ର ଆଲୋକରେ ସେହି ସ୍ଥାନର ନିସ୍ତବ୍ଧତା ଆହୁରି ଭୟଙ୍କର ଲାଗୁଥିଲା। ସେ ଫଟୋ ନେବାରେ ବ୍ୟସ୍ତ ଥିଲା, କିନ୍ତୁ ତାକୁ ଲାଗୁଥିଲା କେହି ଜଣେ ତାକୁ ଦେଖୁଛନ୍ତି। ବାରମ୍ବାର ତାକୁ ଅନୁଭବ ହେଉଥିଲା କିଏ ତା ପଛରେ ଛିଡ଼ା ହୋଇଛି। କିନ୍ତୁ ବୁଲି ଚାହିଁଲେ କେହି ନଥିଲେ। କେବଳ ଶୁଖିଲା ପତ୍ର ଘଷି ହେବା ପରି ଏକ ସରୁ ଶବ୍ଦ ହେଉଥିଲା। ସେ ଯାଇ ପହଞ୍ଚିଲା ଗ୍ରାଣ୍ଡ ବଲରୁମ୍ରେ, ଏକ ବିଶାଳ ନୃତ୍ୟ କକ୍ଷ। କାନ୍ଥରେ ଲାଗିଥିଲା ଏକ ବଡ଼ ଆଇନା, ଯାହାର କାଚ ଅନେକ ଜାଗାରୁ ଫୋଟି ଯାଇଥିଲା। ଆକାଶ ସେହି ଆଇନାର ଫଟୋ ନେବା ପାଇଁ କ୍ୟାମେରା ଉଠାଇଲା। ଯେମିତି ହିଁ ସେ କ୍ୟାମେରାର ଭ୍ୟୁ ଫାଇଣ୍ଡରରେ ଦେଖିଲା, ସେହି ଫୋଟି ଯାଇଥିବା ଆଇନାର ପ୍ରତିବିମ୍ବରେ ଠିକ୍ ତାର ପଛରେ ଏକ ଭୟଙ୍କର ବିକୃତ ଚେହେରା ତାକୁ ହିଁ ଦେଖୁଥିଲା, ମାତ୍ର ଏକ ଛାଣ ପାଇଁ। ଆକାଶର ଦେହ ଶୀତେଇଗଲା। ସେ ଚିତ୍କାର କରି ବୁଲି ପଡ଼ିଲା। କେହି ନଥିଲେ। ପୁରା ହଲ୍ ଖାଲି ଥିଲା। ତାର ହୃଦୟ ଜୋରରେ ଧଡ଼ଧଡ଼ କରୁଥିଲା। ସେ ଥରିଲା ହାତରେ କ୍ୟାମେରାରେ ଉଠାଇଥିବା ଫଟୋ ଦେଖିଲା। ଫଟୋଟି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। ଆଇନାରେ ସେହି ଚେହେରା ନଥିଲା। ସେ ନିଜକୁ ବୁଝାଇଲା, ଏହା କେବଳ ତାର ଭ୍ରମ। ସୂର୍ଯ୍ୟାସ୍ତ ହୋଇସାରିଥିଲା। ରାଜବାଡ଼ି ଭିତରେ ଅନ୍ଧକାର ଏତେ ଘନ ଥିଲା ଯେ ତାକୁ ନିଜ ହାତ ବି ଦେଖାଯାଉନଥିଲା। ସେ ତାର ଟର୍ଚ୍ଚ ଜଳେଇଲା। ଟର୍ଚ୍ଚର ଆଲୋକରେ ଛାୟାଗୁଡ଼ିକ ଆହୁରି ଲମ୍ବା ଏବଂ ଜୀବନ୍ତ ଲାଗୁଥିଲା। ତାକୁ ଲାଗୁଥିଲା ସତେ ଯେମିତି ଛାୟାଗୁଡ଼ିକ ତାର ଚାରିପାଖରେ ଘୂରି ବୁଲୁଛନ୍ତି। ହଠାତ୍ ଉପର ମହଲରୁ ଏକ ଛୋଟ ପିଲାର ହସିବାର ଶବ୍ଦ ତା କାନରେ ବାଜିଲା, ଏକ କରୁଣ କିନ୍ତୁ ଭୟଙ୍କର ହସ। ଫୁଲ ଖୋଜିବାର ନିଶା ତାକୁ ସେହି ଶବ୍ଦ ଆଡ଼କୁ ଟାଣି ନେଇଗଲା। ସେ ସିଢ଼ି ଚଢ଼ି ଉପରକୁ ଗଲା। ସିଢ଼ିର ପୁରୁଣା କାନ୍ଥଗୁଡ଼ିକ ତାର ଭାରରେ କେଁ କେଁ ଶବ୍ଦ କରୁଥିଲା, ଯେମିତି କେହି କାନ୍ଦୁଛି। ସେ ଏକ ପିଲାମାନଙ୍କ ଖେଳ ଘରେ ପହଞ୍ଚିଲା। ଘରଟି ଖେଳନାରେ ଭରିଥିଲା, ସବୁକିଛି ଭଙ୍ଗାରୁଜା। ଘରର ଠିକ୍ ମଝିରେ ଥିଲା ଏକ କାଠର ଘୋଡ଼ା। ଆକାଶ ଟର୍ଚ୍ଚ ପକାଇ ତାକୁ ଦେଖୁଥିଲା ଆଉ ହଠାତ୍ ସେଇ ଘୋଡ଼ା ନିଜ ନିଜ ଧୀରେ ଧୀରେ ହଲିବାକୁ ଲାଗିଲା, କେଁ କେଁ କେଁ। ଏହି ଶବ୍ଦ ଆକାଶର ମୁଣ୍ଡରେ ହାତୁଡ଼ି ପିଟିବା ପରି ଲାଗୁଥିଲା। ଘରେ ଆଉ କେହି ନଥିଲେ, କୌଣସି ପବନ ନଥିଲା। ଆକାଶର ଦେହରୁ ଝାଳ ବାହାରିବା ଆରମ୍ଭ କଲା। ସେ ଧୀରେ ଧୀରେ ପଛକୁ ଘୁଞ୍ଚିଲା। ଯେମିତି ହିଁ ସେ ସେହି ଘରୁ ବାହାରିବା ପାଇଁ ବୁଲି ପଡ଼ିଲା, କାନ୍ଥରେ ଥିବା ସେଲ୍ଫ ଉପରେ ଧାଡ଼ି ହୋଇ ବସିଥିବା 10-12ଟି ପୁରୁଣା କଣ୍ଢେଇ ସମସ୍ତେ ଏକ ସଙ୍ଗରେ ନିଜ ମୁଣ୍ଡ ବୁଲାଇ ତାକୁ ଚାହିଁଲେ। ସେମାନଙ୍କ କାଚ ଆଖି ଟର୍ଚ୍ଚ ଆଲୋକରେ ଚିକଚିକ୍ କରୁଥିଲା। ଆକାଶ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ ଚିତ୍କାର କରି ସେଠାରୁ ଦୌଡ଼ିଲା। ସେ ଦୌଡ଼ି ଦୌଡ଼ି ତଳ ମହଲକୁ ଆସିଲା। ତାର ନିଶ୍ୱାସ ଜୋରରେ ଚାଲୁଥିଲା। ଏଥର ସେହି ଫୁସଫୁସ୍ ଶବ୍ଦ ଆହୁରି ପାଖକୁ ଆସୁଥିଲା, ଏକ ଅଧିକ ଲୋକ କଥା ହେଲା ପରି, ଏକ ପୁରୁଣା ଅସ୍ପଷ୍ଟ ଭାଷାରେ, "ସେ ଆସିଗଲା, ସେ ଆସିଗଲା, ସେ ଆମର।" ଆକାଶର ଆତ୍ମବିଶ୍ୱାସ ଏବେ ଭୟର ବଦଳି ଯାଇଥିଲା। ସେ ଯେମିତି ହେଲେ ସେହି ରାଜବାଡ଼ିର ପ୍ରାଙ୍ଗଣ ଖୋଜିବାକୁ ଲାଗିଲା, ଯେଉଁଠି ସେହି ଫୁଲ ଫୁଟିବାର ଥିଲା। ଫୁଲର ଫଟୋ ନେଇ ସେ ଯଥାଶୀଘ୍ର ଏଠାରୁ ପଳେଇବାକୁ ଚାହୁଁଥିଲା। ସେ ଦୌଡ଼ି ଦୌଡ଼ି ଏକ ବିଶାଳ ଲାଇବ୍ରେରୀ ଭିତରେ ପଶିଗଲା। ହଜାର ହଜାର ବହି ଧୂଳି ଖାଇ ପଡ଼ି ରହିଥିଲା, କିନ୍ତୁ ଠିକ୍ ମଝି ଟେବୁଲ ଉପରେ ଏକ ବଡ଼ ଚମଡ଼ା ମଲାଟ ଦିଆ ବହି ଖୋଲା ହୋଇ ପଡ଼ିଥିଲା, ସତେ ଯେମିତି କେହି ତା ପାଇଁ ଅପେକ୍ଷା କରିଥିଲା। ଟର୍ଚ୍ଚ ପକାଇ ସେ ଦେଖିଲା, ତାହା ସେହି ରାଜାର ଡାଏରୀ ଥିଲା। ଥରିଲା ହାତରେ ସେ ସେହି ଡାଏରୀର ପୃଷ୍ଠ ଓଲଟାଇଲା। ସେଥିରେ ଲେଖାଯାଇଥିଲା କଥା ପଢ଼ି ତାର ରକ୍ତ ବରଫରେ ପରିଣତ ହୋଇଗଲା। ରାଜା ଅମରତ୍ୱ ପାଇବାକୁ ଏକ ଭୟଙ୍କର ତନ୍ତ୍ର ସାଧନା କରିଥିଲେ। ସେହି ଅମାବାସ୍ୟା ରାତିରେ ସେ ନିଜ ପୁରା ପରିବାରକୁ ବଳି ଦେଇ ସେମାନଙ୍କର ଆତ୍ମାକୁ ସେହି ରାଜବାଡ଼ି ସହ ବାନ୍ଧି ଦେଇଥିଲେ। ଏହି ରୀତି ଅନୁଯାୟୀ ସେମାନଙ୍କର ଆତ୍ମା ସେତେ ପର୍ଯ୍ୟନ୍ତ ବଞ୍ଚି ରହିବେ, ଯେପର୍ଯ୍ୟନ୍ତ ସେମାନେ ବାହାରୁ ଆସୁଥିବା ନୂଆ ଆତ୍ମାର ଜୀବନ ଶକ୍ତିକୁ ଖାଉଛନ୍ତି। ଆଉ ସେହି ନିଷର୍ଦ୍ଧ ଫୁଲ କ'ଣ ଫୁଲ ନଥିଲା। ତାହା ଥିଲା ସେହି ଅନ୍ଧକାର ରୀତିନୀତିର ଏକ ଜୀବନ୍ତ ପ୍ରତୀକ। ତାହା କେବଳ ସେତେବେଳେ ହିଁ ଫୁଟେ, ଯେତେବେଳେ ଏକ ନୂଆ ଆତ୍ମା ବଳି ଦେବା ପାଇଁ ସେମାନେ ପ୍ରସ୍ତୁତ ହୋଇଯାଆନ୍ତି। ଆକାଶ ବୁଝିଗଲା, ସେ ଫସିଯାଇଛି। ଆଜି ସେହି ଅମାବାସ୍ୟା ରାତି ଥିଲା, ଆଉ ସେ ଥିଲା ସେମାନଙ୍କର ନୂଆ ଶିକାର। ଭୟରେ ତାର ପାଦ ଚାଲୁନଥିଲା। ସେ ସେହି ଡାଏରୀକୁ ଫିଙ୍ଗି ଦେଇ ବାହାରକୁ ଦୌଡ଼ିଲା। କିନ୍ତୁ ରାଜବାଡ଼ି ଏବେ ବଦଳି ଯାଇଥିଲା। ଯେଉଁ ରାସ୍ତାରେ ସେ ଆସିଥିଲା, ତାହା ଏବେ ଏକ ଅନ୍ଧକାରମାର କାନ୍ଥରେ ବନ୍ଧା ହୋଇଯାଇଥିଲା। ରାସ୍ତାଗୁଡ଼ିକ ଲମ୍ବା ହେଇ ଚାଲିଥିଲା। ତାର ଚାରିପଟୁ କବାଟଗୁଡ଼ିକ ଜୋରରେ ଧାଡ଼ ଧାଡ଼ କରି ବନ୍ଧ ହେଉଥିଲା। ସେହି ଫୁସଫୁସ୍ ଶବ୍ଦ ଏବେ ଭୟଙ୍କର ଚିତ୍କାରରେ ବଦଳି ଯାଇଥିଲା। ଶହ ଶହ ସ୍ୱର, ପୁରୁଷ, ସ୍ତ୍ରୀ, ପିଲା, ସମସ୍ତେ ଏକା ସଙ୍ଗରେ ଚିତ୍କାର କରୁଥିଲେ, "ତୁ ଆଉ ଯାଇପାରିବୁ ନାହିଁ, ତୁ ଆମର।" ଟର୍ଚ୍ଚର ଆଲୋକରେ ସେ ଦେଖିଲା, କାନ୍ଥରୁ ଛାୟାଗୁଡ଼ିକ ଅଲଗା ହୋଇ ତା ଆଡ଼କୁ ମାଡ଼ି ଆସୁଛନ୍ତି। ବିକୃତ ଅମାନୁଷିକ ଆକୃତି। ସେମାନେ ତାକୁ ଘେରିବାକୁ ଲାଗିଲେ। ସେ ଗୋଟିଏ ଦିଗକୁ ଦୌଡ଼ିଲା, କିନ୍ତୁ ଏକ ଅନ୍ଧକାର କୋଣରୁ ଦୁଇଟି ଲମ୍ବା କଳାହାତ ବାହାରି ତାର ବେକକୁ ଚିପି ଧରିବାକୁ ଚେଷ୍ଟା କଲା। ସେ ଠେଲି ଦେଇ ଆଗକୁ ବଢ଼ିଲା। ଠିକ୍ ତାର ସାମ୍ନାରୁ ଶୂନ୍ୟରୁ ସେହି ରାଜାର ଆତ୍ମା ପ୍ରକଟ ହେଲା। ତାର ଆଖି ଜାଗାରେ କେବଳ ଦୁଇଟି କଳା ଗର୍ତ୍ତ ଥିଲା। ଆକାଶ ଦିଗ ବଦଳାଇ ଦୌଡ଼ିଲା। ସେ ଦୌଡ଼ି ଦୌଡ଼ି ଶେଷରେ ରାଜବାଡ଼ିର କେନ୍ଦ୍ରରେ ଥିବା ସେହି ଖୋଲା ପ୍ରାଙ୍ଗଣରେ ପହଞ୍ଚିଲା। ଆଉ ସେଠାରେ ପହଞ୍ଚିବା ପରେ ସବୁକିଛି ହଠାତ୍ ଚୁପ୍ ହୋଇଗଲା। କୌଣସି ଶବ୍ଦ ନାହିଁ, କୌଣସି ଚିତ୍କାର ନାହିଁ। ଅମାବାସ୍ୟାର କ୍ଷୀଣ ଆଲୋକରେ ସେ ଦେଖିଲା, ପ୍ରାଙ୍ଗଣର ଠିକ୍ ମଝିରେ ଏକ ଅଦ୍ଭୁତ ମାଂସଳ ଗଛ ଥିଲା। ଆଉ ସେଥିରେ ଫୁଟିଥିଲା ଏକ ବଡ଼ ବନ୍ଧ ଖୁଡ଼ି, ଯାହା ଭିତରୁ ଏକ ଅସ୍ୱାଭାବିକ ନୀଳ ରଙ୍ଗର ଆଲୋକ ବାହାରୁଥିଲା, ସେହି ନିଷର୍ଦ୍ଧ ଫୁଲ। ଆକାଶ ସେହି ଆଲୋକ ଦେଖି ସ୍ତବ୍ଧ ହୋଇଗଲା। ତାର ପାଦ ଯେମିତି ମାଟିରେ ଜଡ଼ି ଯାଇଥିଲା। ଏହି ସମୟ ପ୍ରାଙ୍ଗଣର ଚାରିପଟର ଅନ୍ଧକାରରୁ ଧୀରେ ଧୀରେ ବାହାରି ଆସିଲେ ସେମାନେ, ରାଜା, ରାଣୀ, ତାଙ୍କର ପିଲାମାନେ। ସମସ୍ତଙ୍କର ଆତ୍ମା ଅଧ ପଚି ଯାଇଥିଲା, ଆଖିଗୁଡ଼ିକ କଳା ପଡ଼ିଯାଇଥିଲା ଏବଂ ମୁହଁଗୁଡ଼ିକ ଏକ ଯନ୍ତ୍ରଣାଦାୟକ ନୀରବ ଚିତ୍କାରରେ ଖୋଲା ରହିଥିଲା। ସେମାନେ ଧୀରେ ଧୀରେ ଆକାଶକୁ ଘେରିଗଲେ। ରାଜା ତାଙ୍କର କଙ୍କାଳସର ଅଙ୍ଗୁଠି ତା ଆଡ଼କୁ ବଢ଼ାଇଲେ। ଆକାଶର ମୁଣ୍ଡ କାମ କରୁନଥିଲା। ତାର ଶେଷ ଆଶା ଥିଲା ତାର କ୍ୟାମେରା। ସେ ଭାବିଲା, ହୁଏତ ଫ୍ଲାସ୍ର ଆଲୋକ ସେମାନଙ୍କୁ ଅଟକାଇ ଦେବେ। ସେ ଥରିଲା ହାତରେ କ୍ୟାମେରା ଉଠାଇ ସେମାନଙ୍କ ଆଡ଼କୁ କରି ଏକ ଫଟୋ ଉଠାଇଲା। ଫ୍ଲାସ୍ର ଆଲୋକରେ ସେହି ସ୍ଥାନ କ୍ଷଣିକ ପାଇଁ ଉଜ୍ଜ୍ୱଳ ହୋଇଗଲା। ଆଉ ସେହି ଗୋଟିଏ ମୁହୂର୍ତ୍ତରେ ସେ ସେମାନଙ୍କର ପ୍ରକାଷ୍ଟ ଭୟଙ୍କର ପଚି ସଡ଼ିଯାଇଥିବା ବିକୃତ ରୂପ ଦେଖିଲେ। ସେହି ମୁହୂର୍ତ୍ତରେ ସେହି ନିଷର୍ଦ୍ଧ ଫୁଲର ଖୁଡ଼ିଟି ଏକ କାନପଟା ଶବ୍ଦ ପରି ଫାଟିଗଲା। ତାହାର ଏକ ପ୍ରଚଣ୍ଡ ନୀଳ ଆଲୋକ ବାହାରି ଆକାଶକୁ ଗ୍ରାସ କରିଗଲା। ଆକାଶର ହାତରୁ କ୍ୟାମେରା ଖସି ପଡ଼ିଲା, କିନ୍ତୁ ତାହା ଏବେ ବି ରେକର୍ଡିଂ ମୋଡ୍ରେ ଥିଲା। ତାର ଲେନ୍ସ ଫାଟିଗଲା। କ୍ୟାମେରାରେ ରେକର୍ଡ ହୋଇଥିବା ଶେଷ ଦୃଶ୍ୟ ଥିଲା ଆକାଶର ନିଜ ଚେହେରା। ତାର ଆଖି ଭୟରେ ବିସ୍ଫୋରିତ ହୋଇଯାଇଥିଲା, ଆଉ ସେହି ନୀଳ ଆଲୋକ ତାକୁ ଗିଳି ଦେଉଥିଲା। ଏହାପରେ କ୍ୟାମେରାଟି ଆହୁରି କିଛି ଘଣ୍ଟା ଚାଲୁ ରହିଥିଲା, କିନ୍ତୁ ସେଥିରେ କେବଳ ସେହି ସୁନସାନ ରାଜବାଡ଼ିର ପବନର ସନସନ ଶବ୍ଦ ହିଁ ରେକର୍ଡ ହୋଇଥିଲା, ଆଉ ଶେଷରେ ଏକ ଅତିକ୍ଷୀଣ ବିଜୟ ସ୍ୱର, "ଆମର।" କିଛି ମାସ ପରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ସେହି କ୍ୟାମେରାଟିକୁ ଜଙ୍ଗଲ କାଧରୁ ପାଇଥିଲେ। ତାର ବ୍ୟାଟେରୀ ସମ୍ପୂର୍ଣ୍ଣ ସରିଯାଇଥିଲା। ରେକର୍ଡିଂର ଶେଷ କିଛି ଅଂଶ କରପ୍ଟ ହୋଇଯାଇଥିଲା, କିନ୍ତୁ ସେହି ଶେଷ ଭୟଙ୍କର ଫ୍ରେମ୍ ରହିଯାଇଥିଲା। ଆଉ ଆକାଶର, ତାହାର କୌଣସି ଚିହ୍ନ, କୌଣସି ସ୍ୱର କେବେ ମିଳିଲାନି। ଲାଗୁଛି, ତାର ଆତ୍ମା ସେହି ଅନ୍ଧକାର ଭିତରେ ନିଜର ସ୍ଥାୟୀ ଘର ପାଇଥିଲା, ସେହି ଅନ୍ଧକାର, ଯାହାକୁ ସେ ନିଜ କ୍ୟାମେରାରେ କଏଦ କରିବାକୁ ଯାଇଥିଲା।